ଆପଣଙ୍କ ଝିଅକୁ ସ୍କୁଲରେ ଆଡ଼ମିସନ୍ କରାଇବା ଆଗରୁ ତାର ବୁଦ୍ଧି କେତେ ଅଛି ପରୀକ୍ଷା କରିବାକୁ ପଡ଼ିବ। ହଉ କର ଆଉ। ମିଙ୍ଗିଡ଼ି, हाँ ଟେବୁଲରେ ଗୋଟେ ପାଖରେ ଫୋନ୍ ଅଛି ଆଉ ଗୋଟେ ପାଖେ ବହି ଅଛି। ଦୁଇଟା ଯାକ ଗୋଟେ ସାଙ୍ଗରେ ତଳେ ପଡ଼ୁଛି। ତୁ କୋଉଟା ହେଲେ ଗୋଟେ ବଞ୍ଚେଇ ପାରିବୁ, ହେଲେ ତୁ କୋଉଟାକୁ ବଞ୍ଚେଇବୁ କହ? ବହିକୁ ବଞ୍ଚେଇବୁ ନା ଫୋନ୍କୁ ବଞ୍ଚେଇବୁ? बुझी पारली नहीं मुई। ଆଜ୍ଞା ଆପଣଙ୍କର ଫୋନ୍ ଟିକେ ଦେଲେ। ମିଙ୍ଗିଡ଼ି, ମୁଇଁ ଗୋଟେ ହାତରେ ଧରିଛି ତୋର ବୁଆର ମୋବାଇଲ ଫୋନ୍, ଆଉ ଗୋଟେ ହାତରେ ଧରିଛି ମୁଇଁ ସ୍କୁଲର ବହି। ହେଲେ ଏବେ ମନେ କର ଯେ ତୋର ବୁଆର ଇ ମୋବାଇଲ ଫୋନ୍ ଆଉ ଇ ବହି ଗୋଟେ ସାଙ୍ଗରେ ଉପରୁ ପଡ଼ୁଛନ୍ତି, ଆଉ ତୋତେ କୋଉଟା ହେଲେ ଗୋଟେ ବଞ୍ଚେଇବାର ଅଛି। ହେଲେ ଏବେ ତୁଇ କହ, ତୁଇ କୋଉଟାକୁ ବଞ୍ଚେଇବୁ ଫାଷ୍ଟ, ଇ ବହିକୁ ନା ତୋର ବୁଆର ମୋବାଇଲ ଫୋନ୍କୁ? मोबाइल फोन को। ମିଙ୍ଗିଡ଼ି, ବୋଲେ ତୁଇ କହୁଛୁ ମୋବାଇଲ